ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଶ୍ରାବଣୀ ଆପଣମାନଙ୍କ ସାମ୍ନାକୁ ଆସିଛି। ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଶା ଏବଂ ବିଶ୍ୱାସ, ଏ ଲକଡାଉନରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କର ଶ୍ରାବଣୀ ଆପଣମାନଙ୍କ ସାମ୍ନାକୁ ଏକ ବିଶେଷ କଥାକୁ ନେଇ ଉପସ୍ଥାପନା କରିବା ପାଇଁ ଆସିଛି। ପ୍ରିୟ ଦର୍ଶକ ବନ୍ଧୁ, ସାରା ବିଶ୍ୱ ଏ କରୋନା ମହାମାରୀ କବଳରେ କବଳିତ। ଏ କରୋନା ମହାମାରୀ ବହୁତ କିଛି ଆମକୁ ଶିଖେଇ ଦେଇ ଯାଇଛି। ହରେଇ ଦେଇଛୁ ଆମେ ଏ କରୋନା ମହାମାରୀରେ ଆମର ପରିବାର, ଆତ୍ମସ୍ୱଜନକୁ। ଆଉ ଶିଖେଇ ଦେଇ ଯାଇଛି ଯେ ଏ କରୋନା ଶିଖେଇ ଦେଲା, ଟଙ୍କା, ସୁନା, ରୂପା, ବିଳାସ ଭୂଷଣ କିଛି ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ନିଜର ପରିବାର, ନିଜର ଜୀବନ। ପ୍ରିୟ ଦର୍ଶକ ବନ୍ଧୁ, ଏଇ କରୋନାରେ ଡାକ୍ତରଖାନାରେ, ଅନେକ ଡାକ୍ତରଖାନାରେ ରକ୍ତର ଘୋର ଅଭାବ। ପ୍ରିୟ ଦର୍ଶକ ବନ୍ଧୁ, ସେଥିଲାଗି ପ୍ରଦେଶ ସେବା ସଂଗଠନ ତରଫରୁ ଏକ ରକ୍ତ ଶିବିର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ପିରାହାଟ ମେଡ଼ିକାଲ ପରିସରରେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ସେଠି ଯୋଗ ଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ପୁଣ୍ୟ ଅର୍ଜନ କରିବେ। ଆସନ୍ତା 16 ତାରିଖ ବୁଧବାର ଠିକ୍ 8 ଘଟିକା ସମୟରେ ରକ୍ତଦାନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଶା, ଆପଣମାନେ ନିଶ୍ଚିତ ଭାବରେ ଯୋଗ ଦେବେ ଆଉ ସେ ରକ୍ତଦାନ ଶିବିରକୁ ଠିକ୍ ଭାବରେ ତୁଲେଇ ନେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।